ଏହି ବ୍ୟାଡମିଣ୍ଟନ କୋର୍ଟରେ ବଡ଼ ଧରଣର ଘଟଣା। କାମରେ ଆସୁନି କୋଟି କୋଟି ଟଙ୍କାର ମ୍ୟାଟ, କାହା ସ୍ୱାର୍ଥରେ କିଣା ଯାଇଥିଲା ମ୍ୟାଟ? ଖତ ଖାଇବାକୁ ବସିଲାଣି ଭୁବନେଶ୍ୱର ୟୁନିଟ୍ 1 ଇନ୍ଡୋର ହଲ୍ରେ ପଡ଼ିଥିବା ସାମଗ୍ରୀ। ବ୍ୟାଡମିଣ୍ଟନ କୋର୍ଟ ପାଇଁ 4.54 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ମାତ୍ର ଦିନ କେଇଟା ଗଲାଣି ଏହା ଏବେ ନଷ୍ଟ ହେବାକୁ ବସିଲାଣି, ଯେଉଁଥିରେ କ୍ରୀଡ଼ା ବିଭାଗ, ଆସୋସିଏସନ୍ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଥିରେ ପଡ଼ିଥିବା ମ୍ୟାଟ୍ର ବ୍ରାଣ୍ଡ କ'ଣ, ସପ୍ଲାୟର୍ସ କିଏ, ସେ ସମ୍ପର୍କରେ କୌଣସି ତଥ୍ୟ ନାହିଁ, ଯେଉଁଥିରେ କି ଦୁର୍ନୀତିର ଗନ୍ଧ ବାରିଛନ୍ତି ଲୋକେ। ମ୍ୟାଟ୍ ଏଇ ଲକ୍ଡାଉନ୍ ଭିତରେ ମ୍ୟାଟ୍ ପଡ଼ିଲା, ଏହା ଭିତରେ ପଡ଼ିଲା, ମ୍ୟାଟ୍ ପଡ଼ିଲା। ଯେତେବେଳେ ମ୍ୟାଟ୍ ପଡ଼ିଲା ସେତେବେଳେ ବି ଆମେ ଅପୋଜ୍ କରୁଥିଲୁ ଯେ ଏଇଟା ମ୍ୟାଟ୍ ହେଉଛି ବହୁତ ଲୋ କ୍ୱାଲିଟିର ମ୍ୟାଟ୍ ପକାଇଛନ୍ତି ବୋଲିକି। ତ ସେମାନେ କ'ଣ କହୁଛନ୍ତି, ମ୍ୟାଟ୍ ଫାଟିଲା ପରେ ଆମକୁ ଇଏ କଲାବେଳକୁ, ମ୍ୟାଟ୍ ଫାଟିଲା ବେଳକୁ କହୁଛନ୍ତି ନାଇଁ ଆମେ କିଛି ଜାଣିନୁ। ମୁଁ ତାପରେ ଗୋଟେ ଆର୍ଟିଆଇରେ ମଗାଇଲି, ଆକ୍ଚୁଆଲି କେତେ କ'ଣ ଖର୍ଚ୍ଚ ହୋଇଛି ଇଏ ପାଇଁ। ଆର୍ଟିଆଇରେ ମଗାଇଲା ବେଳକୁ ଆକ୍ଚୁଆଲି ମୁଁ ସରପ୍ରାଇଜ୍ ହେଲି ଯେ ତା ରେଟ୍ ଦେଖିକି ଯେ 4,54,000 ଟଙ୍କା ଖର୍ଚ୍ଚ ହୋଇଛି ଏଇ ମ୍ୟାଟ୍ରେ। ସେମାନେ ମ୍ୟାଟ୍ ପାଇଁ 4,54,000 ଟଙ୍କା ସେମାନେ ଇଏ କରିଛନ୍ତି। ସୋ ଯେଉଁଟାକି ଏ ମ୍ୟାଟ୍ର ହାରାରେ ମାନେ ଏଇ ଯେଉଁ ଇଏଟା ଅଛି, ଏଇଟା ମୋତେ ଲାଗୁଛି ସେକେଣ୍ଡ ହ୍ୟାଣ୍ଡ ମ୍ୟାଟ୍ଟା ବୋଲିକି ହାରାରେ 60-70 ହଜାର କି ଲକ୍ଷେ ଟଙ୍କା ମ୍ୟାକ୍ସିମମ୍ ଭିତରେ ପଡ଼ିବ ମ୍ୟାଟ୍ର ରେଟ୍ ପଡ଼ିବ। ବଟ୍ ଏମାନେ ନେଇଛନ୍ତି 4,54,000 ଟଙ୍କା ମ୍ୟାଟ୍ରେ ଖର୍ଚ୍ଚ ହୋଇଛି। ଡାଇରେକ୍ଟର ସ୍ପୋର୍ଟସର ଇନ୍ଷ୍ଟ୍ରକ୍ସନ୍ ବି ଅଛି ଯେ ଯେଉଁଠି ବି ମ୍ୟାଟ୍ ପଡ଼ିବ, ଡାଇରେକ୍ଟର ସ୍ପୋର୍ଟସର ଯେଉଁଠି ବି ପଡ଼ିବ, ସେ ଲେଟର୍ ବି ମୋ ପାଖରେ ଅଛି ଯେ ଯେଉଁଠି ବି ପଡ଼ିବ ୟନେକ୍ସର ପଡ଼ିବ, ବ୍ରାଣ୍ଡ ଇଏର ପଡ଼ିବ। ବଟ୍ ଦେଖନ୍ତୁ ଆପଣ ନିଜେ ଦେଖିପାରିବେ ମ୍ୟାଟ୍ର ନା କୌଣସି ବ୍ରାଣ୍ଡ ଅଛି, ଯେତେବେଳେ ଆର୍ଟିଆଇରେ ମୁଁ ମାଗିଲି ନା ବ୍ରାଣ୍ଡ ଅଛି, ନା ସପ୍ଲାୟର୍ସଙ୍କର ଆତାପତା ଠିକାନା ଅଛି, କିଛି ନାହିଁ ଏ ବିଷୟରେ। ତ ଏ ବିଷୟରେ ମୁଁ ଯେତେବେଳେ ଆମର ଯେ ଇଣ୍ଡୋର ଇନ୍ଚାର୍ଜ ଅଛନ୍ତି ତାଙ୍କୁ ବି ପଚାରିଲି, ସେ ବି କିଛି କହିବା ପାଇଁ ଇଏ ନାହିଁ। ଡାଇରେକ୍ଟର ସ୍ପୋର୍ଟସକୁ ପଚାରିଲା ବେଳକୁ ଡାଇରେକ୍ଟର ସ୍ପୋର୍ଟସ ବି କହୁଛି ଯେ ଆମେ କିଛି ଜାଣିନୁ। ନୂଆ ବଦଳରେ ପୁରୁଣା ମ୍ୟାଟ୍ ପକାଇ କାମ ସାରିଦେଲେ ଠିକାଦାର। ଭୁବନେଶ୍ୱର ଇଣ୍ଡୋର ହଲ୍ରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପିଲା ପ୍ରଶିକ୍ଷକ ଥିବାବେଳେ ଜଣେ ଦକ୍ଷ କୋଚ୍ ନାହାନ୍ତି। ୟୁନିଟ୍ 1 ଇଣ୍ଡୋର ହଲ୍ରେ ମରାମତି ପାଇଁ ବିଗତ ବର୍ଷରେ 48,79,000 ଟଙ୍କା ଆସିଛି, ମାତ୍ର ସେହି ଅନୁପାତରେ କାମ ହୋଇନଥିବା କହିଛନ୍ତି ପୂର୍ବତନ ଖେଳାଳି। ବହୁତ ଛୋଟ ପିଲା ଖେଳୁଛନ୍ତି ଏଠି, ଏଠି ପାଖାପାଖି 30-35 ଛୋଟ ପିଲା ଖେଳୁଛନ୍ତି, ଯାହାର କି କୌଣସି କୋଚେସ୍ ନାହାନ୍ତି ଏଠି। ଡାଇରେକ୍ଟର ସ୍ପୋର୍ଟସ କୌଣସି କୋଚ୍ର ବନ୍ଦୋବସ୍ତ ବି କରିନି ଏ କୋର୍ଟରେ। ବଟ୍ ଫିସ୍ ଅବିକା କରିଛି 500 ଟଙ୍କା 800 ଟଙ୍କା କରିଦେଇଛି ପିଲାଙ୍କ ପାଇଁ କରିଦେଇଛି, ଯେଉଁଟାକି ବହୁତ ଅଧିକା ହେଉଛି। ଆଉ ଷ୍ଟେଟ୍ ପ୍ଲେୟାରମାନଙ୍କ ପାଇଁ ବି କ'ଣ ଅଛି ୟାର ବି କିଛି ଗାଇଡ଼ଲାଇନ୍ସ ନାହିଁ ଯେ ଷ୍ଟେଟ୍ ପ୍ଲେୟାରମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, କି ଷ୍ଟେଟ୍ ପ୍ଲେୟାରମାନଙ୍କୁ ଫ୍ରିରେ ଅଛି, ଯେଉଁମାନେ ଷ୍ଟେଟ୍ ପାଇଁ ଖେଳୁଛନ୍ତି ଅର୍ ଯେଉଁମାନେ ଖେଳିଛନ୍ତି ବି। ତ କିଛି ନାହିଁ, ଗୋଟେ ଏବେ ଗଲା ମାସରେ ଗୋଟେ ସର୍କୁଲାର ଆଣିକି ମାରିଦେଲେ ଯେ 800 ରୁପିସ୍ ବଡ଼ ପିଲାଙ୍କୁ, 800 ରୁପିସ୍ ଛୋଟ ପିଲାଙ୍କୁ, 500 ରୁପିସ୍ ଫର୍ କୋଚିଂ। ବଟ୍ କୋଚିଂର କୌଣସି ସୁବିଧା ନାହିଁ ଏଠି। ରାଜ୍ୟରେ ଏମିତି ଚାଲିଛି କ୍ରୀଡ଼ାର ବିକାଶ। କ୍ରୀଡ଼ା ଭିତ୍ତିଭୂମି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ ବଦଳୁନି ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।